ହ୍ୟାଲୋ ଭିଉଏର୍ସ, ଚାଲନ୍ତୁ ଆଜି ଜାଣିବା ଅନ୍ତର୍ଜାତୀୟ ପରିବାର ଦିବସ କ'ଣ। ଅନ୍ତର୍ଜାତୀୟ ପରିବାର ଦିବସ ଆମର ୟୁନାଇଟେଡ଼୍ ନେସନ୍ସ, ମାନେ ମିଳିତ ଜାତିସଂଘ, 1994 ମସିହାରେ ଗୋଟେ ପ୍ରସ୍ତାବ ପାରିତ କରିଥିଲା ମେ 15 ତାରିଖ ଦିନ ଅନ୍ତର୍ଜାତୀୟ ପରିବାର ଦିବସ ପାଳନ କରିବା ପାଇଁ। ପରିବାର ଦିବସର ମେନ୍ ପର୍ପଜ୍ଟା କ'ଣ ଏଇ ଦିବସ ପାଳିବାର? ପ୍ରଥମ ହେଉଛି ଇମ୍ପୋର୍ଟାନ୍ସ ଅଫ୍ ଫ୍ୟାମିଲି ଇନ୍ ସୋସାଇଟିକୁ ରେକଗ୍ନାଇଜ୍ କରିବା। ଫ୍ୟାମିଲିର ଇମ୍ପୋର୍ଟାନ୍ସକୁ ସୋସାଇଟିରେ କ'ଣ ଇମ୍ପୋର୍ଟାନ୍ସ ଅଛି, ସେଇଟାକୁ ରେକଗ୍ନାଇଜ୍ କରିବା। ଦୁଇରେ ହେଉଛି ଫ୍ୟାମିଲି ଦିନକୁ ଦିନ, ପ୍ରତିଦିନ ଦୁନିଆରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି, ସେହି ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା। ଆଉ ହେଉଛି ଫ୍ୟାମିଲିର ୱେଲବିଙ୍ଗକୁ ପ୍ରମୋଟ୍ କରିବା। ଏଇ ତିନିଟାକ ପର୍ପୋଜ୍ ରହିଛି। ଆଉ ମେନ୍ ଫୋକସ୍ ହେଉଛି, ଏଇ ଅନ୍ତର୍ଜାତୀୟ ପରିବାର ଦିବସ ପାଳନ କରିବାର ଫୋକସ୍ ରହୁଛି ପରିବାରର ହେଲ୍ଥ, ତା'ର ଇକ୍ୱାଲିଟି, ତା'ର ଚାଇଲ୍ଡ ରାଇଟ୍ସ, ପିଲାମାନଙ୍କର ରାଇଟ୍ସ, ଆଉ ଏଜୁକେସନ୍, ଆଉ ଅଦର ଇମ୍ପୋର୍ଟାଣ୍ଟ ଟପିକ୍ସ, ଯେଉଁଟାକି ପରିବାରର ୱେଲଫେୟାର, ପରିବାରର ୱେଲବିଙ୍ଗ ପାଇଁ ଯେଉଁ ସବୁ ଜରୁରୀ ଜିନିଷ, ସେ ସବୁ ଗୁଡ଼ାକ ଫୋକସ୍ ରହୁଛି। 2024ରେ ଅନ୍ତର୍ଜାତୀୟ ପରିବାର ଦିବସର ଥିମ୍ ରଖାଯାଇଛି ପରିବାର ଓ ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଗୋଟିଏ ପରିବାର ଉପରେ କିପରି ପ୍ରଭାବ ପକାଉଛି ଏବଂ ଏହାକୁ ମୁକାବିଲା କରିବା ପାଇଁ ପରିବାର ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇପାରିବ, ଯେଭଳିକି ଗୋଟେ ହେଲା ତା'ର ସ୍ୱାସ୍ଥ୍ୟରେ କେମିତି ଉନ୍ନତି ଅଣାଯାଇପାରିବ, କେମିତି ଇକ୍ୱାଲ୍ ଏଜୁକେସନ୍ ପ୍ରୋଭାଇଡ଼୍ କରାଯାଇପାରିବ ସମସ୍ତଙ୍କୁ, କେମିତି ଇକ୍ୱାଲ୍ ରାଇଟ୍ସ ପ୍ରୋଭାଇଡ଼୍ କରାଯାଇପାରିବ ସମସ୍ତଙ୍କୁ, ପରିବାରର ସମସ୍ତ ମଣିଷ କେମିତି କାର୍ଯ୍ୟକ୍ଷମ ହେଇପାରିବେ, ରୋଜଗାର କରିପାରିବେ ଏବଂ ସୁସ୍ଥରେ ଜୀବନଯାପନ କରିପାରିବେ, ଏହିସବୁ ଉପରେ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଦିବସର ବାର୍ତ୍ତା ବୋଲି ବାର୍ତ୍ତା ପ୍ରଦାନ କରାଯାଉଛି। ଆନ୍ତର୍ଜାତୀୟ ପରିବାର ଦିବସ ସବୁ ପରିବାର ପାଳିବା ଉଚିତ ଏବଂ କେମିତି ପରିବାରର ଉନ୍ନତି ହେବ ଏବଂ ପରିବାରର ଉନ୍ନତିର ଯୋଗଦାନ କେମିତି ସୋସାଇଟିରେ ହେଇପାରିବ, ସେଇ ବିଷୟରେ ସମସ୍ତେ ଚିନ୍ତା କରିବା ଉଚିତ। ଧନ୍ୟବାଦ।